ଜହ୍ନ ଏପର୍ଯ୍ୟନ୍ତ ଅଛି ଯାଇନି ଆଉ କାଉ ସବୁ ଆସିବେ ଏବେ ରୁଟି ଦେବା ଏଇଟା ହେଉଛି ଆମ ମାନେ ଉପର ଘର କାମ ଚାଲିଛି ତ ଏଇଟା ହେଉଛି ଛାତ ଏବେ ଆପଣମାନଙ୍କ ସହିତ ସେୟାର କରିବି ଦେଖେଇନି ତ ଆପଣମାନଙ୍କୁ ଏଭଳିଆ ହେଇଛି ମୁଁ ଆଗେ ଦେଇଦେଉଛି କାମକୁ ତାପରେ କଥା ହେବା ଆଉ ଆଜି ବହୁତ କମ୍ କାଉ ଆସନ୍ତି ଧୀରେ ଧୀରେ ସବୁ ଆସିବେ ଗୁଡ୍ ମର୍ଣ୍ଣିଂ ମୁଁ ଶିବାନୀ ୱେଲକମ୍ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଙ୍ଗିଂ ୱିଥ୍ ଶିବାନୀକୁ ଆଉ ଏଇଟା ଦେଖିବା ଯେ ମୋର ଖଣ୍ଡିଆ ହେଇଯାଇଛି ମାମା କାଲି ତା ନଖରେ ତାକୁ ଧରୁଥିଲି ସେ ମୋତେ ରାମ୍ପି ଦେଇଛି ପଡ଼ୁଛି ମାନେ ପୁରା ମୁସ୍କିଲ ପଡ଼ା ପଡ଼ୁଛି ଆଉ ପାଞ୍ଚଟା ସମୟ ହେଇଛି ଆମେ ମର୍ଣ୍ଣିଂ ୱାକ୍ ପାଇଁ ଯିବୁ ଆଜି ମୁଁ ଜଲ୍ଦି ଉଠିଯାଇଛି କାଲି ଭାବିଥିଲି ଯେ ମର୍ଣ୍ଣିଂ ରୁଟିନ୍ଟା ସେୟାର୍ କରିବି ସେଥିପାଇଁକା ଜଲ୍ଦି ଉଠିଯାଇଛି ଯାଇକି ସେଣ୍ଢକୁ ଖାଇବାକୁ ଦେଲି ଜଲ୍ଦି ଉଠିଲା ମାନେ ଏତିକି କାମ କରିବାକୁ ପଡ଼ିବ ସେଣ୍ଢକୁ ଖାଇବାକୁ ଦେବାକୁ ପଡ଼ିବ ଆଉ କାଉମାନଙ୍କୁ ଦେବାକୁ ପଡ଼ିବ ବୋଉ ତାର ଗାଈଙ୍କି ଉଠିଲେ ଦେବ ମୁଁ ଯିବି ଭାରି ଚାଲି ମାନେ ଚାଲିବା ପାଇଁ ଯାଉଛୁ ସେଠି ଖୁଡ଼ି ଦୁଇ ଜଣ ଯାଉଛନ୍ତି ଗାଧେଇବା ପାଇଁ ତାଙ୍କ ସାଙ୍ଗରେ ଆମର ଚାଲିବା ହେଇଯାଉଛି ସେଠି ଟିକିଏ ନ୍ୟାଚୁରାଲ ଜିନିଷ ଦେଖିବାକୁ ମିଳୁଛି ତ ଏଭଳିଆ ଜିନିଷ ପାଞ୍ଚଟା ଟାଇମ୍ ହେଇଛି ଦେଖିପାରୁଥିବେ ଜହ୍ନ ଏପର୍ଯ୍ୟନ୍ତ ଯାଇନି ଆଉ ଏଇଟା ହେଉଛି ଆମର ଛାତ ଉପର ଏବେ କାମ ଚାଲିଛି ସେ ମାନେ ଉପର ମହଲା କାମ ଚାଲିଛି ସେଇଟା ଆପଣମାନଙ୍କୁ ପରେ କେତେବେଳେ ଦେଖେଇଦେବି ଲାଇନ୍ ସବୁ ୱାୟାରିଂ ସରିଯାଇଛି କିନ୍ତୁ ବଲ୍ ଫଲ୍ କିଛି ଲାଗିନି ସେଥିପାଇଁ କା ଅନ୍ଧାରରେ କ'ଣ ଆସି କ୍ୟାମେରା ବୁଲେଇବି ସେଥିପାଇଁ ଦେଖେଇନି ପରେ କେତେବେଳେ ଦେଖେଇଦେବି ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ ଆଜି ଯିବ ବ୍ଲଗ୍ଟା ଯେଉଁଟାକି କାଲି ବାପା ମା ବାପା ବୋଉଙ୍କର ଆନିଭର୍ସରୀ ଥିଲା ତ ସେଇ ବ୍ଲଗ୍ଟା ଆଜି ଯିବ ଏଡ଼ିଟ୍ ପ୍ରାୟ କରିଦେଇଛି ଆଉ ଟିକିଏ ଅଛି ଖାଲି କରିକି ଆଜି ତାକୁ ଅପଲୋଡ଼୍ ମାରିବି ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲଟାକୁ ଆଉ ଆଉ କ'ଣ କହିବି ଚାଲନ୍ତୁ ଦେଖିବା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି ମର୍ଣ୍ଣିଂ ରୁଟିନ୍ ତ ସବୁବେଳେ ଏଇଆ ମୋର ମୁଁ ଆସିଲା ବେଳକୁ ବହୁତ ତାର ଝାଡ଼ୁ ଫାଡ଼ୁ କରିଦିଏ ବାକି ମୋତେ ଆଉ ଟିକିଏ ଚିଆ ସିଡ଼୍ ଫିଆ ସିଡ଼୍ ମାନେ ମୁଁ ପାଣିରେ ଭିଜେଇ ଦେଇକି ଯିବି ଆସିଲା ବେଳକୁ ସେ ହେଇଯାଇଥିବ ମୁଁ ପିଇବି ଆଉ ଆଉ କ'ଣ କହିବି ଆଉ କିଛି କହିବାର ନାହିଁ ଚାଲନ୍ତୁ ମୁଁ ପୁଣି ଗଲା ବେଳକୁ ୱାକ୍ ପାଇଁ ଆପଣମାନଙ୍କ ସହିତ ଦେଖା ମାନେ ରେକର୍ଡ଼ କରିବି ଆଜି ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ସବୁବେଳେ ଜଲ୍ଦି ଯେତେବେଳେ ଆମେ ନ ଉଠିବୁ ସେତେବେଳେ ସମସ୍ତେ ବାହାରି ପଡ଼ିଥିବେ ହେଇ ଖୁଡ଼ି ଆଇଲେଣି ଦେଖାଉଛି ହଁ ହଁ ଯାଉଛି ଖୁଡ଼ି ଆସିଗଲେ ଗାଧେଇ ସେ ଆସିଲେ ଏଇଠୁ ବର୍ତ୍ତମାନ ମମ୍ ବାହାରିବେ ହେଲା ଆମେ ଯିବୁ ଆଉ ଚାଲନ୍ତୁ ସେତେବେଳେ ଜେଜେବାପା ମୋର ନିଆଁ ଲଗାଇଲେଣି ସେ ଯେଉଁ ଅଳିଆରେ ଆଉ ଠିକ ପାଣି ପିଉଛି ଖାଇଲା ଏବେ ପାଣି ପିଇଲା ଗୁଲୁ ଗୁଲୁ ଏବେ ଉଠିଲେ ସେଠି ମମ୍ ଆଉ ଖୁଡ଼ି କଣ୍ଡି କଣ ଏଇଠୁ ବର୍ତ୍ତମାନ ଦାନ୍ତ କାଠି ଭଙ୍ଗା ହବ ଏଇଟା ଖାଲି ବିଲ ଉଡ଼ା
ସେଠି ଆଉ ମୋଟା ଦାନ୍ତ ନାହିଁ, ପତଳା ଗୁରା ସବୁ। ତ ଫାଇନାଲି ଆମେ ଆସିକି ଅଧା ବାଟରେ ପହଞ୍ଚି ଗଲୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓରେ। ବର୍ତ୍ତମାନ ତଳୁ ଖସିବାକୁ ପଡ଼ିବ। ବର୍ଷା ଦିନେ ଏଇଠି ମୁଁ ଗୋଟେ ମସ୍ତ କଚଡ଼ା ଖାଇଥିଲି, ଗୋଡ଼ ଖସିଗଲା ମାନେ। ଏଇଠି ଚପଲ ଖୋଲିକି ଯିବାକୁ ପଡ଼ିବ, ନହେଲେ ଏଇଠି ଯେଉଁ ଖସାରଟା, ହଁ ଭାବିପାରୁଥିବେ ଯେଉଁ ପଡ଼ାଟା କେଉଁ ଭଳିଆ ନାଗିଥିବ। ରହ ଟିକେ, ଏଇଟା ଖାଲି ପଥର, ଆଉ ସେଇଠି ହେଉଛି ଆମ ପଥର। ହଁ ଠିକ ଠିକ, ଏଇଟା ଘାସ। ଯିଏ ହସୁଛନ୍ତି ସିଏ ହେଉଛନ୍ତି ମମତା ବାରିକ। ଦାନ୍ତ ସିଏ ଆଗକୁ କରିଛନ୍ତି କି ସେ ପଛ ପଛ କରିଛନ୍ତି। ଆଉ ଏଇଟା ହେଉଛି ଖଜୁରୀ ଗଛ, ଏଇଟା ହେଉଛି କୋଳି। ପାଣି ଦେଖିପାରୁଛି, ଏଇଟା ଦେଖିପାରୁଛି ଟୋଟାଲ ଭିୟୁ। ଏଇଠି ସମସ୍ତେ ଗାଧେଇବେ ବର୍ତ୍ତମାନ। ଏଇଠି ଏଇଟା ହେଉଛି ତାର ଫୁଲ୍ ଭିୟୁ। ସେପଟେ ବି ଆଉ ଗୋଟେ ଜାଗା ଅଛି, ସେ ବ୍ରିଜ୍ ତଳେ ଆଉ ଗୋଟେ ଜାଗା ଅଛି, ସେଇଠି ବି ଗାଧାନ୍ତି। ଯେଉଁଠି ଗାଧେଇ ଚଳିବ ଆଉ, ମାନେ ଗାଧୁଆଗୁଧି କରିବେ। ମୁଁ ମୋର ବସିକି ବର୍ତ୍ତମାନ ମୋ ଭିଡ଼ିଓଟା ଆଉ ଯେତିକି ଅଛି ଏଡ଼ିଟ୍ ଫେଡ଼ିଟ୍ କରିଦେବି, କାରଣ ତାକୁ ପୁଣି ସନ୍ଧ୍ୟାବେଳକୁ ଅପଲୋଡ଼ କରିବାର ଅଛି। ଏଠି ବସିଲେ ଲାଭ କ'ଣ? ମୋର ଏଠି ଗୋଟେ ଫେଭରାଇଟ୍ ଜାଗା ଅଛି, ସେଇଠି ମୁଁ ବସିବି। ମାନେ ସେଇଠି ଗାଧେଇବେ, ତା ଉପରେ ଗୋଟେ ମାଟି ଭଳିଆ ଗୋଟେ ଅଛି, ସେଇଠି ମୁଁ ବସିବି। ବସିକି ଏଡ଼ିଟ୍ ଯାଉଛି କରିଦେବି। ସେ ଗାଧେଇବା ଭିତରେ ଟାଇମ୍ ଲାଗିବ, ଆଉ ଏଠି କ'ଣ ଆମେ ଏକୁଡ଼ିଆ ଏକୁଡ଼ିଆ ସିଆଡ଼େ ଚାଲିକି ଗଲେ ହୁଅନ୍ତା, କିନ୍ତୁ ଆଉ ଭଲ ଲାଗୁନି କିଏ ଯାଉଛି ସିଆଡ଼େ। ଏଠି ବସିଲେ ଟିକିଏ ଶାନ୍ତି ଲାଗିବ, ଆଉ ପୁରା ନେଚର ଦେଖିପାରୁଥିବେ। ଏଠି କିଛି ସୋର୍ ସରାବା ନାହିଁ, ଯେହେତୁ ସକାଳ 5:15 ହେଇଛି। ଭୁବନେଶ୍ୱର ବସ୍ ଗଲା, ଆମେ ଆସିଲା ବେଳକୁ 5:15 ହେଇଛି। ତ ଚାଲନ୍ତୁ, ମୁଁ ଏଡ଼ିଟ୍ କରିକୁରା ଦିଏ, ସେମାନଙ୍କର ଗାଧାନ୍ତୁ, ତାଙ୍କ ଗାଧୁଆ ଭିତରେ ମୋର ଏଡ଼ିଟ୍ ସରିଯିବ, ପୁଣି ରିଟର୍ନ କଲାବେଳକୁ ଦେଖା। ଚାଲନ୍ତୁ, ଫାଇନାଲି ଏବେ ସେମାନଙ୍କର ଗାଧୁଆ ସରିଗଲା, ଆଉ ଆମେ ରିଟର୍ନ କରୁଛୁ। ଜଲ୍ଦି ଆସିକି ବି ଖରା ହେଇଗଲାଣି, ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି, ଆଉ ପୁରା ରେଡ୍ କଲର୍ ଦେଖାଉଛି, ଦେଖନ୍ତୁ।